15 ବର୍ଷ ଛାଡି ଯାଉ ନ ଚାଲେ ରିଟର୍ନ ଆଉ କ'ଣ ନା ପଳେଇବା ହାଏ ସାଙ୍ଗମାନେ ଗୁଡ଼୍ ମର୍ଣ୍ଣିଂ ଜୟ ଜଗନ୍ନାଥ ଆଜି ହେଉଛି ଶୁକ୍ରବାର ଟାଇମ୍ ହେଉଛି 5:10 ତ ଆଜି ଆମେ ଯାଉଛୁ ରଣପୁର ଯେହେତୁ ରବିବାର ଆଉ ଶନିବାର ସଟ୍ଡାଉନ୍ ତ ସେଥିପାଇଁ ଆମେ ଆଜି ହିଁ ପ୍ଲାନ୍ କଲୁ କି ଯିବୁ ବୋଲି ରାଇଡ଼୍ରେ ତ ରାଇଡ଼୍ରେ ନଗଲେ ତ ହେବନି ତ ସେଥିପାଇଁ ଆମକୁ ଶୁକ୍ରବାର ହିଁ ପ୍ଲାନ୍ କରିବାକୁ ପଡ଼ିଲା ତ ଆଜି ଆମେ ଯାଉଛୁ ରଣପୁର ଏବେ ନମନ ଅଭିଷେକ ଭାଇଙ୍କୁ ମୁଁ ଏଠି ୱେଟ୍ କରିଛି ପୁରୀ ବାଇପାସ୍ ରୋଡ଼୍ ପାଖରେ ତ ସେଠି ଜଣେ ଆସନ୍ତୁ ତାପରେ ଆଗରେ ଖଣ୍ଡଗିରି ପାଖରେ ଅଛନ୍ତି ବିଷ୍ଣୁ ଭାଇ ଆମେ ତାଙ୍କ ସହିତ ପିକଅପ୍ କରିବୁ ତାପରେ ହେଉଛି ରଣପୁର ତ ରଣପୁରଟା ହେଉଛି ଭୁବନେଶ୍ୱରଠୁ ସେଇ ପାଖାପାଖି 60-70 କିଲୋମିଟର ଭଳିଆ ହେବ ତ ଆମେ ସକାଳୁ ଯିବାର କାରଣ ହେଲା ବର୍ଷା ବି ଆଜି ଲଘୁଚାପ ଯୋଗୁଁ ବର୍ଷା ବି ଜଷ୍ଟ ହେଇକି ଏବେ ଛାଡ଼ିଛି ଠାକୁରଙ୍କ ଦୟାରୁ ବର୍ଷା ନ ହେଉ ଆମେ ସେମ୍ ଯାଇକି ସେମ୍ ଭଲରେ ଭଲରେ ଫେରିଆସୁ ତ ଦେଖିବା କ'ଣ ହେଉଛି ମୋ ସମୟ କଥା କହିହେବନି ବୋଲେ ଏତିକି ଠାକୁର ଡାକୁଛି ବର୍ଷା ନେଉ ତ ଆମେ ରଣପୁର ଗଲା ପରେ ଏଠି କ'ଣ କରିବୁ କ'ଣ ନାହିଁ ସବୁ ମୁଁ ଆପଣଙ୍କୁ ଦେଖେଇବି ତ ଅଭିଷେକ ଭାଇ ଆସିଗଲେ ନମନ କରାଗଲା ଆଗେ ଠିକ୍ ଅଛି ତ ଯାଉ ନାଇଁ ରାଇଡ଼ର ଆସିବା ପୂର୍ବରୁ ସବୁ ଠିକ୍ ହେବା ଦରକାର ରାଇଡ଼ର ଅଲୱେଜ୍ ବି ରାଇଡ଼ର ହେଲା ଜେନିକ ଟଙ୍କା ଦେଇଦିଅ ମୁଁ ରଖିଦେବି ରମନ ଆସି ଏବେ ପହଞ୍ଚିଛି କ'ଣ ହେଲା 4:30 ପୁରା ହେଇଗଲା 5:30 ଏତେ ଲେଟ୍ କର୍ଫ୍ୟୁ ମୁଁ କଟକରୁ ଆସିଲି ମୋତେ କର୍ଫ୍ୟୁ ଲାଗିଲାନି ଅଭିଷେକ ଭାଇ ଆଉ ନମନ ଆସିକି ପହଞ୍ଚିଗଲେ ମୋର ହାଉଜେଣ୍ଟ ଅଭିଷେକ ଭାଇଙ୍କର CBR 650 ଆଉ ନମନର G900 ତ ଆମେ 3 ଆସି ପହଞ୍ଚିଗଲୁ ତ ଅଭିଷେକ ଭାଇ ତ ତମେ ଆଜି ମନା କରୁଥିଲ ରାଇଡ଼ରେ ଆସିବନି ବୋଲି କିନ୍ତୁ ଆସିଲେ ତମେ ଆଉ ନିଜକୁ ରଖିପାରିଲ ନାହିଁ କଥା ହେଉଛି ତ ଠିକ୍ ଅଛି ତ ଏବେ ଆମେ ବାହାରିବା ଯିବା ପାଇଁ ନମନ ତାର ବ୍ଲକ୍ ଚଲେଇଛି ଆଉ ଅଭିଷେକ ଭାଇ ତ ତମ ବ୍ଲକ୍ ଫ୍ଲକ୍ କିଛି କରନ୍ତିନି କ୍ୟାମେରା କାହିଁ ରଖିଛ ଦେଇଦିଅ ମୋତେ ହେଲେ ମୁଁ କରିବି ନା କରିବି ନା ଖାଲି ହେଲମେଟ୍ କରିବ ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନାହାନ୍ତି ଏବି ବ୍ଲଗ୍ ତ ଆମେ ସବୁ ଏବେ ବାହାରିବୁ ଓକେ ଏବି ମୋଟର ବ୍ଲଗ୍ ସରି ଏବି ମୋଟର ବ୍ଲଗ୍ ତ ଆମେ ସମସ୍ତେ ବାହାରିବୁ ଖାଲି ନମନ ବ୍ଲଗ୍ କଲା ପରେ ଆମେ ସବୁ ଏଠୁ ବାହାରିବୁ ତ ବାହାରିବା ଯିବା ପେଟ୍ରୋଲ ଫେଟ୍ରୋଲ ପଡ଼ିବା ଗାଡ଼ି ପୁରା ରେଡ଼ି ଖାଲି ଯିବା ମାନେ ମୁଁ ଆଜି ବହୁତ ମାନେ ଏକ୍ସାଇଟେଡ୍ ଅଛି କାରଣ ମୁଁ ରଣପୁର କେବେ ଯାଇନି ଆଜି ମୁଁ ମାନେ ଫାର୍ଷ୍ଟ ଟାଇମ୍ ତ ନମନ ତ ଆଗରୁ ରଣପୁର ଅର୍ଡ଼ର କରିନେଇଛି ତା ଡୋମିନାରରେ ତ ତା G900 ଆଜି ଫାର୍ଷ୍ଟ ଟାଇମ୍ ତ ଚାଲ ଦେଖିବା ଆଜିର ରାଇଡ଼୍ ତ ଭାବୁଛି ପୁରା ମଜାଦାର ହେବ କିନ୍ତୁ ଯଦି ବର୍ଷା ହେଲା ସବୁ ସରିଯିବ ଠାକୁରଙ୍କଠୁ ଯଦି ବର୍ଷାଟା ନ ହୁଅନ୍ତା ମୋତେ ଭଲ ହେଲା ମୁଁ ଠାକୁରଙ୍କୁ ଡାକୁଛି ବର୍ଷାଟା ବି ନ ହଉ ତ ଯିବା
কিছু বাট আসলা পরে অলরেডি বর্ষা স্টার্ট হয়ে আমাকে একটু টিকে খেয়াল করলা দেখতে বর্ষাটা দুটি দুটি বর্ষা হয়েছে বর্ষা ছাড়ি হয়েছে নাই ঠিক নাই টিকে বর্ষা কম কমে ভারি ভারি পড়ে যাবি বিষ্ণু ভাই কত কিলোমিটার হব আমার একটু আমি কত কিলোমিটার আসলেনি ତ ପାଖାପାଖି ଏଠି ଆଉ 28 କିଲୋମିଟର ନା ମାନେ 28 କିଲୋମିଟର ମାନେ ଏଠୁ ଆମେ ଆସିଗଲୁଣୁ ଅଲରେଡ଼ି ସେଇ ପାଖାପାଖି 42 କିଲୋମିଟର ପାଖାପାଖି ଆମେ କ୍ରସ୍ କରି ଆସିଲୁଣୁ ଆଉ 28 କିଲୋମିଟର ସେ ରଣପୁର ଏଠି ଆଉ 28 କିଲୋମିଟର ତ ଦେଖିବା କ'ଣ ଯଦି ବର୍ଷା ଛାଡ଼ିଯାଏ ତ ଆମେ ବାହାରିକି ଯିବୁ ତାପରେ ନେଉଛି ବର୍ଷା ଛାଡ଼ିଯାଉ ନଚାଲେ ରିଟର୍ନ ଆଉ କ'ଣ ନାଇଁ ପଳେଇବା ବର୍ଷାରେ ଦେଖିବା କ'ଣ ହବ ଆଉ ମୁଁ ତଳ ଉପରେ ଦୁଇଟା ଆଣି ତ ଦେଖିବା କ'ଣ ହେଉଛି ଭଗବାନ ଦେବ ଭଗବାନ ଇଚ୍ଛା ଥମ ଯିବୁ ବୁଲିକି ଆସିବୁ ତାହେଲେ ଏଇଠୁ ଆଉ କିଛି ଆଡ଼େ ଦେଖିବୁ ଯଦି ବର୍ଷା ଅଧିକା ସମୟ ହେଲା ତ ଏଇଠୁ ଆମେ ରିଟର୍ନ ପଳେଇବୁ ଦେଖିବା କ'ଣ ହେଉଛି ଆମେ ମାନେ ଲାଷ୍ଟରୁ ବର୍ଷା ଥିଲା ଯେ ବିଷ୍ଣୁ ଭାଇ ତାଙ୍କର ତ ରେଞ୍ଜର ଆଣିନାହାନ୍ତି ଆଉ ସୁନ୍ଦର ରେଞ୍ଜର ଶୁଣିଲି ମୁଁ ଭିତରେ ରେଞ୍ଜର ମଟିନ ଦେଇଛି ତ ଆମେ ଏବେ ରିଟର୍ନ ଯାଉଛୁ କାରଣ ଏତେ ଯାଇନୁ ଆମେ ପାହାଡ଼ିଆ ଏରିଆ ସେଥିପାଇଁ ଆମେ ଯାଇକି କେଉଁଠି ବସିପାରିବୁନି ମଜା ହିଁ ଲାଗିବନି ତ ସେଥିପାଇଁ ଆମେ ରିଟର୍ନ ଯାଉଛୁ ତ ସାର୍ ଯାହା ନେକ୍ସଟ ଟାଇମ୍ ସାର୍ କେବେ ଦେଖିକି ସମୟ ଦେଖିକି ତ ଆମେ ରଣପୁର କରିବୁ ତ ଆଉ କ'ଣ କହିବୁ ତ ମନ ଦୁଃଖ ହେଲା ସମସ୍ତଙ୍କର ତ ଯାଉଛୁ ଆଉ କ'ଣ ବ୍ଲଗ୍ ତ କିଛି ଦେଖି ତ ପାଇଲେନି ଆପଣ ଛାଡ଼ନ୍ତୁ ନେକ୍ସଟ ଟାଇମ୍ ଆସିଲା ବେଳେ ଆମେ ବ୍ଲଗ୍ ଦେଖାଇବୁ ଆଜି ଆଉ କହିବୁନି ଯେ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ତ ଜୟ ଜଗନ୍ନାଥ।